ଏକ ବିକଳାଙ୍ଗ ବ୍ୟକ୍ତି କିଛି ପାମ୍ପଲେଟ୍ କିଛି ଟ୍ରାକ୍ସ ବାଣ୍ଟୁଥିବାର ଦୃଶ୍ୟ ଏହା ହେଉଛି ଆନ୍ଧ୍ରପ୍ରଦେଶ। ମୋର ପ୍ରିୟ ଦର୍ଶକଗଣ, ଆପଣମାନେ ବିକଳାଙ୍ଗ ବ୍ୟକ୍ତି ଏହି କାର୍ଯ୍ୟ କରିପାରୁଥିବା ଦେଖୁଛନ୍ତି, କାରଣ ସେ ଏହା କୌଣସି ବ୍ୟକ୍ତିଗତ କାର୍ଯ୍ୟ କରୁନାହାନ୍ତି। ସତ୍ୟ ଈଶ୍ୱରଙ୍କର ପ୍ରଚାର କରୁଛନ୍ତି। ପ୍ରଭୁ ଯୀଶୁଙ୍କର ସେ ଜନ୍ମ ପୁନରୁତ୍ଥାନକୁ ସେ ପ୍ରଚାର କରୁଛନ୍ତି, କାରଣ ସେ ଜୀବନ୍ତ ଈଶ୍ୱର। ଯଦି ବିକଳାଙ୍ଗ ଲୋକ ଏହିପରି ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ଇନକମ୍ କରନ୍ତି, ପ୍ରଭୁଙ୍କ ସେବାରେ ସେ ବ୍ୟୟ କରନ୍ତି, ସେ ଫଳ ବେପାର କରନ୍ତି, ଏକ ଜାଗାରେ ଷ୍ଟେସନରେ କିମ୍ବା କୌଣସି ସ୍ଥାନରେ ବସ୍ ଷ୍ଟାଣ୍ଡରେ ମଧ୍ୟ, ହେଲେ ତାଙ୍କ ଆୟରୁ ଯାହା ମିଳେ ସେ